ତିଲକ ବର୍ମାଙ୍କ ବିସ୍ଫୋରକ ଶତକ ଏବଂ ଆଇପିଏଲ୍ 2026ର ଏହି ଐତିହାସିକ ରେକର୍ଡ ସମ୍ପର୍କରେ ସୂଚନା ନିମ୍ନରେ ଦିଆଗଲା। ତିଲକ ବର୍ମାଙ୍କ ଐତିହାସିକ ଶତକ ଏମ୍ଆଇ ଭର୍ସେସ୍ ଜିଟି 2026। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ତିଲକ ବର୍ମା ଏକ ଦମଦାର ଇନିଂସ ଖେଳି ନିଜର ପ୍ରଥମ ଆଇପିଏଲ୍ ଶତକ ହାସଲ କରିଛନ୍ତି। ସେ ମାତ୍ର 45ଟି ବଲ୍ରୁ ଅପରାଜିତ 101 ରନ୍ 8ଟି ଚୌକା ଏବଂ 7ଟି ଛକା ସଂଗ୍ରହ କରି ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ବିଜୟ ଦେଇଛନ୍ତି। ତିଲକଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରମୁଖ ରେକର୍ଡ ସବୁଠାରୁ ଦ୍ରୁତ ଶତକ ଏମ୍ଆଇ। ତିଲକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମୁମ୍ବାଇ ଇତିହାସର ଯୁଗ୍ମ ଦ୍ରୁତତମ ଶତକ ହାସଲ କରିଛନ୍ତି। ସେ ସନତ ଜୟସୂର୍ୟାଙ୍କ 45 ବଲ୍ ଶତକ 2008ର 18 ବର୍ଷର ପୁରୁଣା ରେକର୍ଡ ସହ ସମାନ ହୋଇଛନ୍ତି। କମ୍ ବୟସ୍କ ସେଞ୍ଚୁରିଆନ୍, ସେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପାଇଁ ଶତକ ମାରିଥିବା ସବୁଠାରୁ କମ୍ ବୟସ୍କ ଖେଳାଳି 23 ବର୍ଷ 163 ଦିନ ହୋଇଛନ୍ତି। ନମ୍ବର 5 ବ୍ୟାଟ୍ସମ୍ୟାନ୍ ଭାବେ ରେକର୍ଡ ଆଇପିଏଲ୍ ଇତିହାସରେ 5 ନମ୍ବର ବା ତାଠାରୁ ନିମ୍ନ କ୍ରମରେ ବ୍ୟାଟିଂ କରି ଶତକ ହାସଲ କରିଥିବା ଅତି କମ୍ ଖେଳାଳିଙ୍କ ତାଲିକାରେ ଯେପରିକି ୟୁସୁଫ୍ ପଠାନ, ଡେଭିଡ୍ ମିଲର ସେ ସାମିଲ ହୋଇଛନ୍ତି। ଏକ ଓଭରରେ 5ଟି ବାଉଣ୍ଡ୍ରି, 18ତମ ଓଭରରେ ସେ ଅଶୋକ ଶର୍ମାଙ୍କ ବଲ୍ରେ 5ଟି ବାଉଣ୍ଡ୍ରି, 3ଟି ଛକା ଓ 2ଟି ଚୌକା ମାରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ମ୍ୟାଚ୍ର ସଂକ୍ଷିପ୍ତ ସୂଚନା: ମୁମ୍ବାଇ ଇଣ୍ଡିଆନ୍ସ 199.5 ଓଭର, ଗୁଜରାଟ ଟାଇଟନ୍ସ 115.5 ଓଭରରେ ଅଲ୍ ଆଉଟ୍। ଫଳାଫଳ: ମୁମ୍ବାଇ ଇଣ୍ଡିଆନ୍ସ 69 ରନ୍ରେ ବିଜୟୀ। ବୋଲିଂ ହିରୋ: ମୁମ୍ବାଇ ପାଇଁ ଅଶ୍ୱିନୀ କୁମାର 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ବିଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ ତାର ଲଗାତାର 4ଟି ପରାଜୟର ଶୃଙ୍ଖଳାକୁ ଭାଙ୍ଗିବାରେ ସଫଳ ହୋଇଛି।